ନାତିଟା ନୂଆ ଲାଗିଲା ନା ନୂଆ ଏ ସବୁ ସେଟ୍ଟା ପୁରା ନାତିଟା ତ ସବୁ ହଁ ନାତିଟା ଢୋକ ଛାଡ଼ି ନେଲେ ଏଇଟା ପୁରା ସେଟ୍ଟା ନୂଆ ଇୟରିଂ ଫିୟରିଂ ବି ତାର ସେଟ୍ ଅଛି କିନ୍ତୁ ତ ଏନା ଗୋଟେ କରି ଲାଭ ଦୁଇଟା କରି ଲାଭ
ढुकला कि नहीं
ଆରେ ନେଖା ନେଇକିରା କେତେ ଛୋଟ ବଡ଼ କହିବ ବୋଲି ହେବା କଥା ସବୁ ଜାଣିଛନ୍ ହେଟା ବି ତୁ ଦେଖିବୁ ତ କେନ ସେଟା ମାରୁଛ ଟିକେ।